ବାହାଘର ପରେ ସ୍ୱାମୀ କେମିତି ଘର ଚଳେଇବେ ଭାବି ସବୁବେଳେ ଟେନସନରେ ରହୁଥିଲେ। ଆଉ ମୁଁ ତାଙ୍କ ଟେନସନ୍ ଦେଖି ଭାବିଥିଲି ମୁଁ ବି କିଛି କରିକି ଦେଖେଇବି। ହଠାତ୍ ଜଣେ ଦୂର ସମ୍ପର୍କୀୟ ଭାଇ ତାଙ୍କ ସହିତ ମୋର ଭେଟ ହୋଇଥିଲା। କଥାରେ କଥାରେ ସେ କହିଥିଲେ ସିଏ ଛତୁ ଚାଷ କରନ୍ତି। ତାଙ୍କଠୁ କିଛି ଛତୁ ଚାଷର ଜ୍ଞାନ ନେଇ ମୁଁ ବାହାରିଥିଲି ଅଣ୍ଟା ଭିଡ଼ି ଛତୁ ଚାଷ କରିବା ପାଇଁ। ବାହାନା ତ ମୋ ପାଖରେ ଅନେକ ଥିଲା। ଲୋକଙ୍କର ସମାଲୋଚନା, ଲାଭ ହେବ କି କ୍ଷତି, ପାରିବି କି ନାହିଁ, ଏମିତି ଅନେକ ପ୍ରକାର ଅସୁବିଧା ସାମ୍ନାକୁ ଆସୁଥିଲା। ଏତେ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଥିଲା, ମୋର ମନୋବଳ ଆଉ କିଛି କରିବାର ଇଚ୍ଛା ଶକ୍ତି। ସେଥିପାଇଁ ଯେତେବେଳେ ଯେଉଁ ଅସୁବିଧା ଆସିଥାଏ ମୋର କିଛି କ୍ଷତି କରିପାରେନା, ସାମାନ୍ୟ ଟିକେ ଛୁଇଁ ଦେଇ ପଳାଏ। ତ ଥିଲା ବିତି ଯାଇଥିବା ଦିନର ସାମାନ୍ୟ କିଛି ଝଲକ, ଯାହାକୁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ କେବଳ ସୁଖର ସାଥୀ ନୁହେଁ, ଦୁଃଖର ବି ସାଥୀ ହେଇପାରିଛି।